ଓଡ଼ିଶାରେ ଜନ୍ମ ଗ୍ରହଣ କରିଥିଲେ ବିଧାୟକ ଦଳର ବୈଠକ କାଲି 11ଟାରେ ବସୁଛି। ଶପଥ ପାଠ ଚର୍ଚ୍ଚା ହେଉଛି 7ଟାରେ ହବ। ଚର୍ଚ୍ଚା ହେଉଛି ଯେ 12 ତାରିଖ ଘୁଞ୍ଚି ଯାଇପାରେ। ନାଇଁ ନାଇଁ କୌଣସି ଘୁଞ୍ଚ ବିଧାୟକ ଦଳ କାଲି 11 ସାର୍ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ପ୍ରତିନିଧିତ୍ୱ ଏଥର ଠିକ୍ ରହିବ ନା କମିଯିବ? ହଁ ବଢ଼ିଆ ରହିବ। କେତେ ଜଣ ରହିବେ ବୋଲି ଭାବୁଛନ୍ତି? ମୁଁ ସେଟା ଜାଣିଛି ମ୍ୟାଡ଼ାମ ପ୍ରଧାନମନ୍ତ୍ରୀ। ସାର୍ ବଡ଼ କଥା ହେଉଛି ବର୍ତ୍ତମାନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ବିଧାୟକ କେବେ ଆସିବେ ଆଉ କ'ଣ? ଆଜି ଆସିଯିବେ, ଆଜି ଆସିଯିବେ, ତା ନିଷ୍ପତ୍ତି ହବ, ନିଷ୍ପତ୍ତିକୁ ପାର୍ଲାମେଣ୍ଟରୀ କମିଟି ଆପ୍ରୁଭ୍ କରିବେ। ହଁ ବିଲକୁଲ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସବୁ ରାଜ୍ୟରୁ କାହିଁକି ଆସିବେ? ବିଜେପି ଶାସିତ ରାଜ୍ୟ ତ ଆସିବେ ପ୍ରାୟ ପ୍ରାୟ ରାସ୍ତାରେ ସମସ୍ତେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯିଏ ହେଲେ ବି ନବୀନ ପଟ୍ଟନାୟକ ତ ବେଟର ହେବ ନା? ମୁଁ ସେଇଟା ସବୁ କଥା ଜାଣିଛି, ଏଇଟା ସବୁ କେନ୍ଦ୍ରର ବେଟର ଡେପୁଟି ସିଏମ୍ ରହିବ କି ନାହିଁ, କିଏ କେଉଁ ପୋର୍ଟଫୋଲିଓ ନେବେ, ଏଇଟା ସବୁ ମୋ ବେପାର। ଆରେ ନବୀନ ପଟ୍ଟନାୟକ କ'ଣ ଜାଣିଛି? ଏପର୍ଯ୍ୟନ୍ତ କିଛି ଜାଣିନି। ଆଳୁ କେଉଁଟା, ବାଇଗଣ କେଉଁଟା ଜାଣିନି। ସେଇଟା ମୁଁ ଜାଣିନି, ସ୍ୱଚ୍ଛତା ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାର ଲୋକ ଛାଡ଼ ଛାଡ଼ ସାଇଡ଼।